जयजगन्नाथ रोकथोक आपको स्वागत करुर्गाशीष बाहुबली गाड़ी नंबर ये बाहुबली विधायक होती प्रशांत जगदेव जहां गाड़ी हेराफेरी को लेकिन एवं बड़ प्रश्न आसूरी बड़ आश्चर्य या जे गाड़ी दीटा नंबर गोटे गाड़ी दीटा नंबर गोटे ये हूँ तार प्रमाण देख दिंतु ये गाड़ी हो गोटे गाड़ी देखो ए गाड़ी थुआई कौटी बाणपुर थाना ए गाड़ी डिस्कवरी गाड़ी एवं ए गाड़ी मार्च 12 तारीख दिन प्रशांत जगदेव बाहुबली चिलिका विधायक चढ़ई देते लोकों पर हत्या उद्यम करते दफा 307 लगी ए गाड़ी नंबर के गाड़ी नंबर है OD02AY5775 टे भल कि देखु OD02AY5775 ये गाड़ी हूँ डिस्कवरी गाड़ी ए गोटे गाड़ी ए गाड़ी कौटी थुआ ए गाड़ी अच्छी बाणपुर थाना ये आउ गोटे गाड़ी एवं ए गाड़ी देखते कौन लिखाई क्रेटा ए गाड़ी लिखाई क्रेटा आ गाड़ी नंबर के गाड़ी नंबर भी OD02AY5775 ये खेल ये षड़यंत्र ये षड़यंत्र किए करपाई मिछ कहला खोर्धा पुलिस धरा पड़गले कि एसपी ये बड़ प्रश्न देखते पूरा आपण स्क्रीन गोटे नंबर दीटा गाड़ी आ गाड़ी डिस्कवरी गाड़ी जो धक्का करते से गाड़ी कहार से गाड़ी ए नंबर नुह डिस्कवरी गाड़ी नंबर ये नुह ये हूँ दस्तावेज सरकारी दस्तावेज मो हाथ में जोटा बारंबार खुलासा करगस एवं ए गाड़ी नंबर होपड़ जाणी आश्चर्य ए गाड़ी नंबर OD02AY नुह 5775 ए गाड़ी नंबर OD25K5775 एवं ए गाड़ी मालिक होती कुमार देवदत्त कुमार देवदत्त किए कुमार देवदत्त होती मंत्री अरुण साहू राइट हैंड देखु ए बाबू कुमार देवदत्त मंत्री अरुण साहू कुमार देवदत्त प्रशांत जगदेव हत्या उद्यम लिंकटा देखु एवं गाड़ी हेराफेरी ए पूरा षड़यंत्र कौन ये बड़ षड़यंत्र खुलासा अर्गस कर दस्तावेज सहित मनुरु अरुण बोथ्रा भाया जम जामुकोली गप कहूनु कि एटी खोर्धा एसपी भाया क्रेटा आउ डिस्कवरी गप कहूनु ये सरकारी दस्तावेज ये तथ्य प्रमाण दुईटा जाक भिजुआल आम देखलु दुईट जगार गोटे शिवानी फुड्स प्राइवेट लिमिटेड शिवानी फुड्स प्राइवेट लिमिटेड हूँ क्रेटा गाड़ी ओनर से ना अच्छी से फार्म्र से दयाक से भिजुआल आईटा कार से फार्म्रे से कंपनी भितर जो गाड़ी अच्छी सी हूँ से क्रेटा गाड़ी जो क्रेटा गाड़ी मुझे देखली ए क्रेटा गाड़ी ये शिवानी फुड प्राइवेट लिमिटेड कंपनी भितर ए गाड़ी अच्छी ए गाड़ी थाना अच्छी पूरा सामना को आसीगला धरा पड़गला पर खोर्धा एसपी आज रिएक्शन रखी कहते फर्जरी प्रशांत जगदेव कर प्रशांत जगदेव ना फर्जरी केस हम ठीक से तो फर्जरी कर आपण कौन कर कहीं एफआईआर ए नंबर दिगला OD02AY5775 कहीं डिस्कवरी नंबर दिगलानी ये बड़ प्रश्न जहाँ को लेकिन वितर्क आरंभ करवा जे बाहुबली गाड़ी नंबर मो सहित रे वरिष्ठ सांबादिक श्रीत रवि दास मो सहित रे नयगढ़ जिला कांग्रेस सभापति श्रीयुक्त रणजित दास और मो सहित रे राज्य बीजेपी ओबीसी मोर्चा सभापति श्रीयुक्त सुरत विश्वाल आप समस्त स्वागत करुक्त रवि दास दुई दिन धरिकी आम लगातार ए खबर राज्यवासी सामना को आनी खुलासा करूँ आज आम आउ गोटे प्रमाण भी देदेलु जे दुईटा नंबर गोटे गाड़ी अच्छी बाणपुर थाना आउ गोटे गाड़ी अच्छी शिवानी फूड प्राइवेट लिमिटेड कंपनी भितर जोटा आम से भिजुआल पाई पूरा सत सामना को आसी सारा एवं एसपी कहते जे बाहुबली विधायक ही फर्जरी कर श्रीयुक्त रवि दास बाहुबली विधायक जब फर्जरी कर माने एटा मते विश्वास जोग्य नुह काहीकि बाहुबली विधायक एभली गोटे अपराध घटे बोली आगर प्लान करके फर्जरी करके आ सी पर जो दिन है घटना घटला जो दिन से पंप गाड़ी मड़े देवाई कार्य कले जो हत्या अपराध मामला लगी दिन डिस्कवरी गाड़ी से व्यवहार करलिक कहते से नयागढ़ अरुण साहू लोक से गाड़ी से व्यवहार कर नंबर एवं हटात देख ला बेलू से गाड़ी अच्छी बर्तमान थाना क्या गाड़ी बोध जखम होता किंतु से गाड़ी नंबर रे बर्तमान क्रेटा गाड़ी नंबर आसी जोड़ाई जाऊँ क्रेटा गाड़ी नंबर जोड़ाई जा फल कौन हो दीटा
ମାନେ ଡିସ୍କଭରୀ ଗାଡ଼ିରେ ମଧ୍ୟ ସେଇ ନମ୍ବର ହେଇଯାଉଛି ଏବଂ ସେ ଯେଉଁଟା ଅରିଜିନାଲ ଅଛି ଆପଣ ମାନେ ଏଇଟା କିଏ କଲା ଏବଂ ଏଫଆଇଆର୍ରେ କିପରି ଭାବରେ ଏ ଡିସ୍କଭରୀ ଗାଡ଼ିର ନମ୍ବର ଏଇଟା ସେ ଦର୍ଶାଇଲେ ଏ ଡିସ୍କଭର ଏତଲା ଦେଇଛି କିଏ ପୋଲିସ ତ ଦେଇଛି ଏତଲା ପୋଲିସ ଏତଲାରେ କିପରି ଏ ନମ୍ବର ଦେଖେ ତା ତ ସେବେଠୁ ଯଦି କିଏ ଫର୍ଜରି କରିଛି ଯଦି କିଏ ଷଡ଼ଯନ୍ତ୍ର କରିଛି ସେଥିରେ ପ୍ରକାଶ ଜଗଦେବ ଯେତିକି ଦାୟୀ ଜଗଦେବ ଯେତିକି ଦାୟୀ ତାଠୁ ଅଧିକ ଦାୟୀ ହେଉଛନ୍ତି ଯଦି ଫର୍ଜରି କରିବାର ମାଷ୍ଟର କିଏ ତାହେଲେ ହେଉଛି ପୋଲିସ ଏସ୍ପି ତାର ଜବାବ ଦେଇପାରିବେନି କାରଣ ଆପଣ ଯେଭଳି ଭାବରେ ତଥ୍ୟ ସଂଗ୍ରହ କରିଛନ୍ତି ମୁଁ ତ ଅର୍ଗସକୁ ଧନ୍ୟବାଦ ଦେବି ଏ ଘଟଣାକୁ ଯେପରି ଭାବରେ ଅନୁସନ୍ଧାନ କରି ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣ ଆଣିଛନ୍ତି ପୋଲିସର ଜବାବ କିଛି ନାହିଁ ପୋଲିସ ଯେହେତୁ ଜବାବ ନାହିଁ ସେମାନେ କହୁଛନ୍ତି ପ୍ରଶାନ୍ତ ଜଗଦେବ ହିଁ ଫର୍ଜରି କରିଛି ଆପଣ ଭାବିଲେ ଏଇଟା କେବେ ବିଶ୍ୱାସଯୋଗ୍ୟ ନୁହେଁ ଏବଂ ଫର୍ଜରି ଯଦି ହେଇଛି ତାହେଲେ ପୋଲିସ ହିଁ କରିଛି କାହାକୁ ସୁରକ୍ଷା ଦେବା ପାଇଁ କରିଛି ସୁରକ୍ଷା ଦେବା ପାଇଁ ଲଗାତାର ଆମେ ଡିବେଟ୍ କରୁଛୁ ଏବଂ ଖୁଲାସା କରୁଛୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ରବିଦାସ ବି ଏନେଇକି ପ୍ରଶ୍ନ ଉଠାଇଥିଲେ ଶ୍ରୀ ରଣଜିତ ଦାସ ଆମ ସହିତ ଅଛନ୍ତି ଶ୍ରୀ ରଣଜିତ ଦାସ ଏକଥା କହୁଛନ୍ତି ଏସ୍ପି ଯେ ନମ୍ବର ପ୍ଲେଟ୍ଟା ବ୍ୟବହାର କରିଛନ୍ତି ଆଗରୁ ବ୍ୟବହାର କରୁଛନ୍ତି ପ୍ରଶାନ୍ତ ଜଗଦେବ ମାନେ ଗୋଟେ ଗାଡ଼ିରେ ଆଉ ଗୋଟେ ଗାଡ଼ିର ନମ୍ବର ୟୁଜ୍ କରିକି ନମ୍ବର ପ୍ଲେଟ୍ ୟୁଜ୍ କରି ସେ ବ୍ୟବହାର କରୁଛନ୍ତି କିନ୍ତୁ କାଲି ସେଇ ଏସ୍ପି କହୁଥିଲେ ଯେ ଏ ଡିସ୍କଭରି ଗାଡ଼ି ଏବଂ ଆମେ ଯାହା ଦେଇଛୁ ଠିକ୍ ଦେଇଛୁ ଆଜି ଛେପ ଢୋକିଲେ କିନ୍ତୁ କହୁଛନ୍ତି ଯେ ଫର୍ଜରି କରିଛନ୍ତି ପ୍ରଶାନ୍ତ ଜଗଦେବ ସେ ଗୋଟେ ଗାଡ଼ି ଚଲେଇକି ଆଉ ଗୋଟେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରୁଥିଲେ କିନ୍ତୁ ଆମ ପାଖରେ ଆଉ ଗୋଟେ ବି ଭିଜୁଆଲ୍ ଅଛି ଯେଉଁ ଭିଜୁଆଲ୍ରେ ପଛ ନମ୍ବର ପ୍ଲେଟ୍ଟା ଗାଡ଼ି ଭିତରେ ଅଛି ସେଇ OD025K5757 ସୁତରଣଜିତ ଦାସ ଦେଖନ୍ତୁ ଖୋର୍ଦ୍ଧା ଏସ୍ପିଙ୍କର ଯେଉଁ ଦୁଇଟି ବୟାନ ପରସ୍ପର ବିରୋଧୀ ଦୁଇଟି ବୟାନକୁ ଦେଖିଲେ ସେ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କାହିଁକି ସୃଷ୍ଟି ହେଉଛି ଖୋର୍ଦ୍ଧା ଏସ୍ପି ପ୍ରଥମେ କହିଲେ ଯେ ଏଇ ଗାଡ଼ିଟା OD025K5755 ଗାଡ଼ି ଆମେ ଜବତ କରିଛୁ ଏବଂ ଜବତ ତାଲିକାରେ ଯେଉଁଠୁ ଗାଡ଼ିର 36 ନମ୍ବର ଆମେ ଲେଖିଛୁ ଯଦି OD025K5755 ଗାଡ଼ିଟାର ଜବତ କଲେ ତା 36 ନମ୍ବର କେତେଟା 36 ନମ୍ବର ଆସିବ ଯେଉଁ ଗାଡ଼ିଟାକୁ ସେ ଜବତ କରିଛନ୍ତି ଫିଜିକାଲି ସେଇଟା ହେଉଛି ଗୋଟେ ରେଞ୍ଜ ରୋଭର ଡିସ୍କଭରି ସ୍ପୋର୍ଟସ୍ କାର୍ ଯେ ରେଞ୍ଜ ରୋଭର ସ୍ପୋର୍ଟସ୍ କାର୍ର ଯେଉଁ 36 ନମ୍ବରଟା ସିଏ କେମିତି ଲେଖିଲେ ଜବତ ତାଲିକାରେ ଏଇଟା ଗୋଟେ ପରସ୍ପର ବିରୋଧୀ କଥା ଯେଉଁଟା ବିଶ୍ୱାସଯୋଗ୍ୟ କଥା ନୁହଁ ସେଇ କଥା ସେ କହୁଛନ୍ତି ତେଣୁ ସେ ଗୋଟେ ଦାୟିତ୍ୱ ସମ୍ପନ୍ନ ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ର ଏଭଳି ଦାୟିତ୍ୱ ସମ୍ପନ୍ନ ଅଫିସର ଏଭଳି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ଷ୍ଟେଟମେଣ୍ଟ ତ ଦେବା ଉଚିତ ସେ ନୁହଁ ସିଏ ବୋଧେ ଅନଭିଜ୍ଞ ଏଥିରେ କି ଜାଣିକି କହୁଛନ୍ତି କି ଏହା କୁହ ବୋଲି ତାଙ୍କୁ ବାଧ୍ୟ କରାଯାଉଛି ତାକୁ ମଧ୍ୟ ରାଜ୍ୟବାସୀ ଆଜି ପରଖୁଛନ୍ତି କଥା ହେଉଛି ଆଜି ଏକ ଗଣମାଧ୍ୟମରେ ଛାପା ଗଣମାଧ୍ୟମରେ ବାହାରିଥିଲା ସକାଳୁ ମୁଁ ପଢ଼ିଲି ଯେ ଏସ୍ପି କହୁଛନ୍ତି ବିଧାୟକ ନମ୍ବର ଜାଲି କରିଛନ୍ତି ଆମେ କହିବାର କଥା ହେଉଛି ବିଧାୟକ ସେଦିନ କ'ଣ ଥିଲେ ବିଧାୟକ ସେଦିନ ଡ୍ରାଇଭର ସିଟ୍ରେ ବସିଥିଲେ ବିଧାୟକ ହେଉଛନ୍ତି ଡ୍ରାଇଭର ଗାଡ଼ିର ଓନର କିଏ ଗାଡ଼ିର ଓନର ହେଉଛନ୍ତି ଅରୁଣ ବାବୁଙ୍କ ଲୋକ କୁମାର ଦେବଦତ୍ତ ଯଦି ନମ୍ବର ଜାଲି ହେଲା ଗାଡ଼ିର ଓନର ହେଉଛି ଫାଷ୍ଟ ରେସ୍ପନ୍ସିବୁଲ ଗାଡ଼ିର ଡ୍ରାଇଭର ସେ ସିନା MLA ସେଦିନ ଡ୍ରାଇଭର ସିଟ୍ରେ ସିଏ ବସିଥିଲେ ନା ତେଣୁ ତାଙ୍କୁ ଡ୍ରାଇଭର କୁହାଯିବ ଡ୍ରାଇଭର ହେଉଛି ସେକେଣ୍ଡ ରେସ୍ପନ୍ସିବୁଲ ଏବଂ ଥାର୍ଡ଼ ରେସ୍ପନ୍ସିବୁଲ ହେଉଛି ପୋଲିସ ତେଣୁ ପୋଲିସ ଗାଡ଼ିର ଓନର ଏବଂ ଡ୍ରାଇଭର ମାନେ ପ୍ରଶାନ୍ତ ଜଗଦେବ ତିନି ଜଣ ମିଶିକିରି ଯେଉଁ କନ୍ସ୍ପିରେସି ଷଡ଼ଯନ୍ତ୍ର ହେଇଛି ଏବଂ କାଲି ଯେଉଁ ଭିଜୁଆଲ ଆମେ ଦେଖିଲୁ ଏବଂ ଅନ୍ୟ ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ମଧ୍ୟ ଭିଜୁଆଲ ଆମେ ଦେଖିଛୁ ଗାଡ଼ିର ପଛପଟେ ନମ୍ବର ଲାଗିଛି OD025K5775 ଗାଡ଼ିର ଆଗପଟେ ଲାଗୁଛି OD025K5775 ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ପୋଲିସ ଏଭଳି ବେଆଇନ କାର୍ଯ୍ୟ ଯେ ଆଇନର ରକ୍ଷକ ସେ ଆଇନର ଭକ୍ଷ କେମିତି ହେବ କାଲି ଏସ୍ପି କହୁଥିଲେ ବାହାନ ଆପ୍ ମିଛ ମୁଁ ଆପଣ କାଲି କହୁଥିଲି ଆମେ ଯେତେବେଳେ କୋର୍ଟରେ ଏଇ ଗାଡ଼ି ସଂକ୍ରାନ୍ତୀୟ କେସ୍ ଯେତେବେଳେ ଆମେ ମକଦ୍ଦମା ଲଢ଼ୁଛୁ ଆମେ ବାହାନ ଆପ୍ର ଯେଉଁ ଦସ୍ତାବିଜକୁ ଆମେ କୋର୍ଟରେ ଏକ୍ଜିବିଟ୍ ଫାଇଲ୍ କରୁଛୁ ଯେଉଁ ଏକ୍ଜିବିଟ୍କୁ କୋର୍ଟ ବିଶ୍ୱାସ କରୁଛନ୍ତି ତାକୁ ଏକ୍ଜିବିଟ୍ ଭାବରେ ଗ୍ରହଣ କରୁଛନ୍ତି ଏବଂ ସାକ୍ଷ୍ୟ ପ୍ରମାଣ ଭାବରେ ଗ୍ରହଣ କରୁଛନ୍ତି
ଯଦି ଯେଉଁଟା କୋର୍ଟ ଗ୍ରହଣ କରୁଛନ୍ତି ବାହାନ ଆପ୍ର ଦସ୍ତାବିଜ କି ପ୍ରିଣ୍ଟ ତାର ଯେଉଁ ସିଷ୍ଟମ ଜେନେରେଟେଡ଼ କପିକୁ ଯେଉଁଟା କୋର୍ଟ ଅଥେଣ୍ଟିକ୍ ଏଭିଡେନ୍ସ ବୋଲି ଗ୍ରହଣ କରୁଛନ୍ତି ସେଠି ଗୋଟେ ଏସ୍ପି କହିବ ଯେ ଏଇଟା ବାହାନ ଆପ୍ଟା ରାଜ୍ୟ ସରକାରଙ୍କ ମିଛ ଏ ଦାୟିତ୍ୱହୀନ ମନ୍ତବ୍ୟ ସେ ଦେଉଛନ୍ତି ଯେଉଁଟା କାଲି ରବି ଭାଇ କହୁଥିଲେ ଯେ ଏଇଟା ଡିଜିଙ୍କ ଦୃଷ୍ଟି ଆକର୍ଷଣ କରିବା କଥା ହୋମ୍ ସେକ୍ରେଟେରୀ କରିବା କଥା ତାକୁ କିଏ ନିର୍ଦ୍ଦେଶ ଦେଇଛି କେବଳ ବାହାର ନୁହଁ ଇଏ ଡକ୍ୟୁମେଣ୍ଟ ବି ସେୟା କହୁଛି ଏବଂ ଆମେ ଭିଜୁଆଲ ବି ଦେଖେଇଦେଲୁ ଯେ କ୍ରେଟା ଗାଡ଼ି ଦୁଇଟା ଗାଡ଼ି ଗୋଟେ ନମ୍ବର ସୁକ୍ତ ସୁରତ ବିଶାଳ ଆପଣଙ୍କ ରିଆକ୍ସନ୍ ନେବି କିନ୍ତୁ ଏସ୍ପିଙ୍କର ଗତକାଲିର ବାଇଟ୍ ଆଉ ଆଜିର ବାଇଟ୍ ଦୁଇଟାକ ବାଇନ୍ ଟିକେ ଶୁଣି ନିଅନ୍ତୁ ମୁଁ ଆସିବି ସୁକ୍ତ ସୁରତ ବିଶ୍ୱାଳଙ୍କ ପାଖକୁ ପ୍ରଥମେ ଶୁଣି ନିଅନ୍ତୁ ଏସ୍ପି ଗତକାଲି କ'ଣ କହିଥିଲେ ଆଜି କ'ଣ କହୁଛନ୍ତି ଯେଉଁ ଗାଡ଼ି ଥିଲା ସ୍ପଟ୍ରେ ସେ ଗାଡ଼ିର ନମ୍ବର ହେଲା OD02AY5775 ସେଇଟା ଥିଲା ଡିସ୍କଭରି ଗାଡ଼ି କିନ୍ତୁ ଯେତେବେଳେ ଏଇ ଘଟଣା ହେଲା ଆପଣ ସ୍ପଟ୍ରେ ଯେଉଁ ଗାଡ଼ି ପଡ଼ିଥିଲା ସେ ଗାଡ଼ିର 33 ନମ୍ବର ସହିତ ଏବଂ ତାର ଯେଉଁ ରେଜିଷ୍ଟ୍ରେସନ ନମ୍ବର ଯାହା ଡିସପ୍ଲେ ଥିଲା ସେଇଟା ଆମେ ଜବତ କରିଛୁ ଆମେ ସ୍ପଟ୍ରୁ OD02AY5775 ଡିସ୍କଭରି ଗାଡ଼ି ଜବତ କରିଥିଲୁ ଉକ୍ତ ଗାଡ଼ିରେ ଏଇ ଯେଉଁ ନମ୍ବର ଥିଲା ନମ୍ବର ପ୍ଲେଟ୍ରେ ଲାଗିଥିଲା ଏବଂ ତା'ର ମଧ୍ୟ 33 ନମ୍ବର ଆମେ ମଧ୍ୟ ଉଲ୍ଲେଖ କରିଥିଲୁ ଏବଂ ସିଜର ଲିଷ୍ଟରେ ମଧ୍ୟ ତାହା ଉଲ୍ଲେଖ କରିଛୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଉକ୍ତ ଗାଡ଼ିର ଏଇ ନମ୍ବର ପ୍ଲେଟ୍ଟି ନୁହେଁ ଏଇଟା ଗୋଟେ ଅନ୍ୟ ଗାଡ଼ିର ନମ୍ବର ପ୍ଲେଟ୍ ନମ୍ବର ପ୍ଲେଟ୍ ଯିଏ ତ ଚଲାଉଥିଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ସୁକ୍ତ ସୁରତ ବିଶ୍ୱାଳ ଶୁଣିଲେ ଏସ୍ପି ଗତକାଲି କ'ଣ କହୁଥିଲେ ଆଜି କ'ଣ କହୁଥିଲେ ଯେ ଏଇଟା ନୁହଁ ଫର୍ଜରୀ ହୋଇଛି ଏବଂ ଇଏ ଫର୍ଜରୀ କେମିତି ହେଲା ଏବଂ ଥାନାରେ ଯାଇକି କେମିତି ଚେଞ୍ଜ ହୋଇଗଲା ଇଏ ବଡ଼ ଷଡ଼ଯନ୍ତ୍ରର ଆଭାସ ଦେଉଛି ସୁକ୍ତ ସୁରତ ବିଶ୍ୱାଳ କଥା ହେଉଛି ଏଇଥିପାଇଁ ଆପଣ ଯେଉଁ ଅର୍ଗସ୍ ଟିଭି ଉପରେ ଯେଉଁ ସରକାର ଆଉ ପ୍ରଶାସନ ମନରେ ଯେଉଁ ଆକ୍ରୋଶ ଆସୁଛି ଏଇଥିପାଇଁ ଯେତିକି ଘଟଣା ଏବେ ଘଟିଛି ପ୍ରଭା ସ୍ମିତା ବିଶ୍ୱାଳ କେସ୍ଠୁ ଆରମ୍ଭ କରି ଗୋବିନ୍ଦ ସାହୁ ଥାନାକୁ ଆସିଲେ ଖସିଗଲେ ଶର୍ମିଷ୍ଠା ଥାନାକୁ ଆସିଲେ ଖସିଗଲେ ନମ୍ବର ପ୍ଲେଟ୍ ବଦଳି ଯାଉଛି ନମ୍ବର ଏପଟ ସେପଟ ପୋଲିସ ଉପରେ ଜନସାଧାରଣଙ୍କର ଭରସା ବର୍ତ୍ତମାନ ନାହିଁ ତଦନ୍ତ ପ୍ରକ୍ରିୟା ଉପରେ ଓଡ଼ିଆ ଲୋକଙ୍କର ଆଉ ଭରସା ନାହିଁ ଅବଶ୍ୟ ବିଜେଡ଼ି ବାଲାଙ୍କୁ ପଚାରିଲେ କହୁଛନ୍ତି ସେମାନେ ତ ଆମକୁ ଭୋଟ୍ ଦେଉଛନ୍ତି ତମେ କହିଲେ କ'ଣ ହେବ ତମେ ମମିତା କଥା କହିଲ ଲୋକ ତ ଆମକୁ ଭୋଟ୍ ଦେଲେ କିନ୍ତୁ ଏଇ କଥାକୁ ବିରୋଧୀ ଦଳ ଭାବରେ ଆମେ କେମିତି ମାନିନେବୁ ଯେ ପୋଲିସ ଗୋଟିକ ପରେ ଗୋଟିଏ ବିଜେଡ଼ି ନେତାଙ୍କୁ ଖସାଇବା ପାଇଁ ତଦନ୍ତକୁ ବାଟବଣ କରିବା ପାଇଁ ଏଇ ଯୋଜନା ଏଇ ପ୍ଲଟ୍ ତିଆରି କରୁନାହିଁ ଏକଥା କିଏ କହିବ ଏବଂ ପୋଲିସ କାହିଁକି କନ୍ଭିନ୍ସ କରିପାରୁନାହିଁ ଜନସାଧାରଣଙ୍କୁ ଯେ ଆମେ ଯାହା କରୁଛୁ ଠିକ୍ କରିଛୁ ଆଜି କହୁଛ ପ୍ରଶାନ୍ତ ଜଗଦେବ ଫର୍ଜରୀ କରିଛନ୍ତି ସେ ଫର୍ଜରୀକି ଠିକ୍ ବାଟରେ ନେବା ଦାୟିତ୍ୱ ତ ପୋଲିସର ପୋଲିସ କାହିଁକି ଠିକଣା ସିଦ୍ଧାନ୍ତରେ ପହଞ୍ଚି ପାରିଲା ନାହିଁ ଯେଉଁଟା ପ୍ରାଞ୍ଜଳ ଭାବରେ ଜନସାଧାରଣ ଦେଖୁଛନ୍ତି ଏବଂ ସେଇଟାକୁ ପୋଲିସ କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି କଲା ଇଏ କଥା ଏବେ ବି ବୁଝି ହେଉନି କେଉଁ ଉଦ୍ଦେଶ୍ୟ ରଖିକିରି ପୋଲିସ ଏ କଥା କରିଛି ଏବଂ କାହିଁକି ଏଇଭଳି କେସ୍ ଆସିଲା ମାତ୍ରେ ଅରୁଣ ସାହୁ ପ୍ରତାପ ଜେନାଙ୍କ ଭଳି ଲୋକମାନଙ୍କ ନାଁ ଆସିଯାଉଛି ମାନେ ଅଟୋମେଟିକାଲି ଆସିଯାଉଛି ସେଠି ମାନସ ହତ୍ୟାକାଣ୍ଡରେ ବି ତା ସ୍ତ୍ରୀ କହୁଛି ପୁଣି ପ୍ରତାପ ଜେନା ଆଉ ଦିବ୍ୟଶଙ୍କର ମିଶ୍ର କଟା ଏଠି ପ୍ରଶାନ୍ତ ଜଗଦେବ ଘଟଣାରେ ଅରୁଣ ସାହୁ ପୁଣି ଯୋଡ଼ି ହେଇଯାଉଛନ୍ତି କ'ଣ ଇଏ ରାକେଟ୍ ନା ଇଏ ସରକାରୀ ଦଳ ନା ଏ ପୋଲିସ ପ୍ରଶାସନର ଦାୟିତ୍ୱ ବି କ'ଣ କାହା ଉପରେ ଭରସା କରିବା କାହା କଥାକୁ ବିଶ୍ୱାସ କରିବା ଏଇଟା ବର୍ତ୍ତମାନ ଏ ଯେଉଁ ରାଜ୍ୟର ଆଇନ ଶୃଙ୍ଖଳା ଏବଂ ସେଥିରେ ବିଜେଡ଼ି ନେତାମାନଙ୍କର ସମ୍ପୃକ୍ତି ଏବଂ ପୋଲିସ ପ୍ରଶାସନର ସିଧାସଳଖ ତଦନ୍ତରେ ଏକପାଖିଆ ନିଷ୍ପତ୍ତି ବା ପକ୍ଷପାତିତା ଆଉ ଲୋକମାନଙ୍କ ଭିତରେ ପୋଲିସ ପ୍ରଶାସନକୁ ଆଇନକି ଆଦୌ ଭରସା ନାହିଁ ଏସ୍ପି ମହୋଦୟ ନିଜେ ଯେଉଁ କଥା କହୁଛନ୍ତି ତାହା ତ କଣ୍ଟ୍ରାଡିକ୍ଟୋରୀ ପରସ୍ପର ବିରୋଧୀ ଏଭଳି କଥାରେ କେମିତି ଆମେ ଆଶା କରିବା ଯେ ଆଗକୁ ତଦନ୍ତ ଠିକଣା ବାଟରେ ଯିବ ବୋଲି ସାବୟିକ ଭାବରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଗିରଫ କରିଦେଲେ ଆଗରୁ ଆଉଥରେ ଗିରଫ କରିଦେଲେ କୁଣିଆ ଭଳିଆ ଟ୍ରିଟମେଣ୍ଟ କରି ଛାଡ଼ିଦେଲେ ଏବେ ବି ଲୋକଙ୍କ ଭିତରେ ଯେଉଁ ଉଦ୍ବେଗ ସାରା ରାଜ୍ୟରେ ପ୍ରତିକ୍ରିୟା ସେଥିପାଇଁ ତ ଗିରଫ କରିଦେଲେ କିନ୍ତୁ ଘଟଣା ଗୋଟିକ ପରେ ଗୋଟିଏ ଯେଉଁ ଘଟୁଛି ପୋଲିସ ଯେଭଳି ଭାବରେ ତ୍ରୁଟିପୂର୍ଣ୍ଣ ଭାବରେ ପକ୍ଷପାତିତା କରି ସରକାରୀ ଦଳକୁ ସୁହାଇଲା ଭଳି ତଦନ୍ତ ପ୍ରକ୍ରିୟାକୁ ନେଉଛି କ'ଣ ଉତ୍ତର ଦେବେ ତା'ର ପୋଲିସ ବିଭାଗର ମୁଖିଆ ଉତ୍ତର ଦିଅନ୍ତୁ ଯେ ପୋଲିସ ବିଭାଗ ମନ୍ତ୍ରୀ ଉତ୍ତର ଦିଅନ୍ତୁ ଯେ କାହିଁକି ଗୋବିନ୍ଦ 4 ଦିନ ପରେ ଖସିଗଲା କାହିଁକି ଏଠି ଶର୍ମିଷ୍ଠା ବାରମ୍ବାର ପୋଲିସକୁ ଚକମା ଦେଇକରି ବୁଲୁଛି ଶର୍ମିଷ୍ଠା ପଛରେ କିଏ ଅଛି ପ୍ରଶାନ୍ତ ଜଗଦେବଙ୍କୁ ସୁରକ୍ଷା ଦେବା ପାଇଁ
ବା ତା ପଛରେ ଅରୁଣ ସାହୁ ଅଛନ୍ତି କି ନାହିଁ ଏବେ ବି ସ୍ପଷ୍ଟ ହେଇନାହିଁ। ଏ ପ୍ରଶ୍ନର ଉତ୍ତର ଦେବେନି, ତାଙ୍କ ମୁହଁରେ ତୁଣ୍ଡି ଲାଗିଛି, ଏ ପ୍ରଶ୍ନର ଉତ୍ତର ଦେବେନି। ରାଜ୍ୟବାସୀଙ୍କ ମନରେ ଯେଉଁ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେବେନି, ମୁହଁରେ ତୁଣ୍ଡି ଲାଗିଛି। ଶ୍ରୀଯୁକ୍ତ ରବିଦାସ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି ଯେ ପ୍ରଥମରୁ ଏଠି ଷଡ଼ଯନ୍ତ୍ର ଲାଗୁଛି। ଆଗରୁ ବି ପ୍ରଶାନ୍ତ ଜଗଦେବଙ୍କ ନାଁରେ 10-10 କେସ୍ ଥିଲା, ତାଙ୍କ ଏଗେନଷ୍ଟରେ କେବେ ଆକ୍ସନ୍ ହେଇନି। ଏବଂ ଯେଉଁ ସସ୍ପେନ୍ସନ୍ କଥା କହିଲେ, ଏବଂ ଆପଣ ଯେଉଁ ଭ୍ୟାଲିଡ୍ ପଏଣ୍ଟ ଉଠାଇଥିଲେ, ରୋକଠୋକରେ ପ୍ରଶ୍ନ କରିଥିଲେ ଯେ ବାଚସ୍ପତିଙ୍କୁ ଜଣେଇଛି ନା ନାହିଁ ଦଳ ନିଲମ୍ବନ ହେଇଛନ୍ତି, ବହିଷ୍କାର ହେଇଗଲେ, ଯେଉଁଟା ପିନାକୀ ମିଶ୍ର କହିଥିଲେ, ଏବଂ ଏଇଟା ଗୋଟେ ଷ୍ଟେଜ୍ ମ୍ୟାନେଜ୍ କରାଯାଉଛି ପରବର୍ତ୍ତୀ ଅବସ୍ଥାରେ ପୁଣି ପ୍ରଶାନ୍ତ ଜଗଦେବଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେଇକି ବିଜେଡ଼ି ରଖିବା ପାଇଁ। ନାଇଁ, ଇଏ ତ ଖାଲି ପ୍ରଶାନ୍ତ ଜଗଦେବଙ୍କୁ ମୁଁ ଦେଖନ୍ତୁ, ଏଇ ସମୁଦାୟ ଘଟଣାରେ ଏଣ୍ଟାୟାର ପୋଲିସ ପ୍ରଶାସନ ତାକୁ କେଉଁ ଅବସ୍ଥାକୁ ନେଇଯାଉଛି। ଏ ଘଟଣାରେ ପ୍ରଶାନ୍ତ ଜଗଦେବଙ୍କର ଅପରାଧୀ ପୃଷ୍ଠଭୂମି ସମୟ ଜାଣିଛନ୍ତି, ଏବଂ ସେ କହୁଛନ୍ତି ଆମେ ତାଙ୍କୁ ନିଲମ୍ବନ କରିଦେଇଛୁ। କିନ୍ତୁ ସେଇ ଲୋକର ପାଇଁ ଯେତେବେଳେ ଏତଲା ଦାୟର ହେଉଛି, ସେ ଘଟଣାରେ ଏତଲା ଦାୟର କରୁଛି କିଏ? ପୋଲିସ କରୁଛି। ପୋଲିସ ଯେତେବେଳେ ଏତଲା ଦାୟର କରୁଛି, ସିଏ ଗାଡ଼ି ନମ୍ବର ସିଏ ଫର୍ଜରି କରିଥିଲେ, ଏ ଗାଡ଼ି ନମ୍ବର ଏବଂ ଚେସିସ୍ ନମ୍ବର ସେ ଯାହା ଲେଖିଲେ ପୋଲିସ ଲେଖୁଛି। ଏ ଘଟଣା ହେଲା କେଉଁଦିନ ଦେଖନ୍ତୁ, ଏବଂ ଆପଣ ତାକୁ ପରଦିନ ଯେତେବେଳେ ଉଜାଗର କଲେ, ସେତେବେଳେ ସ୍ପିକର ବୟାନ କ'ଣ ହେଲା ଯେ ଆମେ ଯାହା କହୁଛୁ ଠିକ୍, ବାହାନ ଆପ୍ ଭୁଲ, ସେଇଟା କହିଲେ। ଆଜି କିନ୍ତୁ କ'ଣ କହୁଛନ୍ତି? ଆଜି କହୁଛନ୍ତି ନାଇଁ ନାଇଁ ସିଏ ଫର୍ଜରି କରିଛି। ମୋର କଥା ହେଉଛି, ଫର୍ଜରି ତ ତୁମେ କରିଛ। ପୋଲିସ ଯେତେବେଳେ ଏଫଆଇଆର ଦାୟର କଲା ଏବଂ ଗାଡ଼ି କଥା ଲେଖିଲା, ଏ ଗାଡ଼ି ବିଷୟରେ ଲେଖିଲା, ସେବେଠୁ ଧରିଛି ପୋଲିସ ଆକୁ ଖସେଇବା ପାଇଁ, ସେଇଦିନୁ ଚକ୍ରାନ୍ତ ହେଇଛି, ଏବଂ ଏ ଗାଡ଼ି ନମ୍ବର ସେଇ ଅନୁସାରେ ଯୋଗାଡ଼ କରାହେଇଛି, ଏବଂ ଏ ଗୋଟାଏ ନମ୍ବରରେ ଦୁଇଟା ଗାଡ଼ି ବର୍ତ୍ତମାନ, ଗୋଟାଏ ଡିସ୍କଭରି, ଗୋଟାଏ କ୍ରେଟା, ଏଇଟା କିପରି ସମ୍ଭବ ହେବ? ତେଣୁ ଏସ୍ପିଙ୍କର ଏଭଳି ବୟାନ, ମୁଁ ଭାବୁଛି ଏସ୍ପି ତ ସସ୍ପେଣ୍ଡ ହେବା ଉଚିତ, ଡିଜି ତାଙ୍କୁ ସସ୍ପେଣ୍ଡ କରିବା ଉଚିତ, ଏବଂ ସେ ଦାୟିତ୍ୱରେ ତାଙ୍କୁ ବିଦାୟ କରିବା ଦରକାର। ଏଭଳିଆ ଲୋକ ଯଦି ପୋଲିସ ଅଧିକାରୀ ରହିବେ, ପୋଲିସ ତ କେଉଁ ବାଟରେ ଯିବ? ସିଏ ଆପଣ ଦେଖୁଛନ୍ତି ଭଦ୍ରକରେ ସେ ଯାହା କହୁଥିଲେ ସର୍ମିଷ୍ଠା ଘଟଣାରେ, ସିଏ ଦୁଇଥର ଥାନାକୁ ଆସୁଛି, ଚାଲିଯାଉଛି, ଏବଂ ଜଣାପଡ଼ିଲାଣି ଯିଏ ବର୍ତ୍ତମାନ ଏତେ କଥା କହୁଛନ୍ତି ଯତୀନ ପଣ୍ଡା, ସେ ଯେ ଏସ୍ପି ଯିଏ ଅଛନ୍ତି, ତାଙ୍କ ସହିତ ସର୍ମିଷ୍ଠାର ସମ୍ପର୍କ, ତାର ମଧ୍ୟ ବହୁତ ଫଟୋ ବାହାରୁଛି। ତେଣୁ ସେଠି ଆପଣ ଦେଖନ୍ତୁ ଇଏ କେଉଁ ଧରଣର କାମ କରୁଛନ୍ତି, ଏବଂ ଏ ଘଟଣାରେ ଯେଉଁଟା ବଳିଷ୍ଠ ଘଟଣା, ଗୋଟା ସାରା ଓଡ଼ିଶାବାସୀ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ଏବଂ ତାଙ୍କୁ ଗଲେ ଏବଂ ପୋଲିସ ନିଜେ ଏଫଆଇଆର ଦେଉଛି, ଏବଂ ପୋଲିସ ଏଫଆଇଆରଟା ଯଦି ଭ୍ରମାତ୍ମକ ହୁଏ, ପୋଲିସ ଏଫଆଇଆର ଦେଉଛନ୍ତି, ସବୁ ତ ଦେଖିକି ଦେଇଥିବ ନା ନାହିଁ? ଗାଡ଼ି ଚେସିସ୍ ନମ୍ବର ତୁମେ ଯାହା କହିଲ, ଡିସ୍କଭରିର ଚେସିସ୍ ନମ୍ବର ଦେଇଛନ୍ତି, କିନ୍ତୁ ନମ୍ବର ହେଉଛି କେଟାର, ଆପଣ ବୁଝନ୍ତୁ। ଇଏ ଭାବିଛନ୍ତି କି ପୋଲିସ ଏ କାମ କରିଛି, ଏବଂ ଅତ୍ୟନ୍ତ ଜଘନ୍ୟ କାମ କରିଛି, ଏବଂ ଗୋଟେ ପ୍ରି ପ୍ଲାନ, ଏବଂ ଇଏ ଜଘନ୍ୟ କାଣ୍ଡ। ଶ୍ରୀଯୁକ୍ତ ରବିଦାସ ଯେଉଁ କଥା କହୁଛନ୍ତି, ଶ୍ରୀଯୁକ୍ତ ରଣଜିତ ଦାସ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଠି ଗୋଟେ କଥା ଆସୁଛି ଯେ ସୁବୁଦ୍ଧିବି, ସୁବୁଦ୍ଧି ପରିବାର ଏବଂ ଶିବାନୀ ଫୁଡ୍ସ, ଏମାନେ ବି ବିଜେଡ଼ି ସହିତ ସମ୍ପୃକ୍ତ, ଏବଂ ପ୍ରଶାନ୍ତ ଜଗଦେବଙ୍କ ଏମାନେ ବି ଲୋକ, ତାଙ୍କ ଗାଡ଼ି ନମ୍ବର ପ୍ଲେଟ୍ଟା ଯାଇକି ଏଠି କାହିଁ ଲଗେଇଦେଲେ? ୟା ପଛର ରିଜନ୍ଟା କ'ଣ ହେଇପାରେ? ଦେଖନ୍ତୁ, ଆପଣଙ୍କୁ ମୁଁ କାଲି ବି କହିଥିଲି ଯେ ଯେଉଁ ଗାଡ଼ିର ଯିଏ ବାସ୍ତବ ଓନର, ରିଅଲ ଓନର ହେଉଛି ରେଞ୍ଜ ରୋଭରର ନୟାଗଡ଼ର କଣ୍ଟ୍ରାକ୍ଟର ଅରୁଣ ବାବୁଙ୍କ ଲୋକ, ରେଞ୍ଜ ରୋଭର ଡିସ୍କଭରି ନାଁରେ କେସ୍ଟା, ଲ୍ୟାଣ୍ଡ ରୋଭର ଡିସ୍କଭରି ଯଦି ଗାଡ଼ି ମୂଳ ଇତଲାରେ ନା ରହିବ, ତେବେ ଗାଡ଼ିର ମାଲିକ କିଏ? ଓନର ମାନୁଆଲ ବାହାରିବ, ଏବଂ ଗାଡ଼ିର ମାନୁଆଲ ଯଦି ବାହାରିବ, ତେବେ ଯଦି କୁମାର ଦେବଦତ୍ତ କଣ୍ଟ୍ରାକ୍ଟର କଥା ଉଠିବ, ତେବେ ସିଏ କାହିଁକି ଗାଡ଼ି ଦେଇଥିଲେ, କ'ଣ ପାଇଁ ଏଇ ଗାଡ଼ି ଦେଇଥିଲେ, କେବେଠୁ ପ୍ରଶାନ୍ତ ଜଗଦେବ ଏଇ ଗାଡ଼ି ବ୍ୟବହାର କରୁଛନ୍ତି, ଏମିତି ବହୁ ଅସମାହିତ ପ୍ରଶ୍ନ ବାହାରିକି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ। କ'ଣ ପାଇଁ ଗାଡ଼ି ଦିଆହେଇଥିଲା? କୋଟିଏ ଟଙ୍କାର ଗାଡ଼ି ଲାଞ୍ଚ ଦିଆହେଇଥିଲା, କି ତୋଫା ଦିଆହେଇଥିଲା, କି ଉପହାର ଦିଆହେଇଥିଲା, କି ସେ ମାଗିକି ନେଇଥିଲେ, ଏମିତି ବହୁତ କଥା ବାହାରିବ। ଆଜି ଏଇ ମର୍ମରେ ଆମେ ଆଉ ପଦେ ଆଜି ଅର୍ଗସ୍ ଟିଭିର ଯେଉଁ କାର୍ଯ୍ୟକୁ ଆଜି ଆମେ ଆଉ ପଦେ ଆଗକୁ ଯାଇକି ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆମେ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ନୟାଗଡ଼ରେ କରିଥିଲୁ, ଏବଂ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ
ଯେ ଯଦି ସରକାରୀ ଗୋଟେ କଣ୍ଟ୍ରାକ୍ଟର କ'ଣ ପାଇଁ ଗୋଟେ କୋଟିଏ ଟଙ୍କାର ଗାଡ଼ି ଗୋଟେ ବିଧାୟକକୁ ଦେଇଛି ଏବଂ କିଏ କିଏ ଏଥିରେ ମଧ୍ୟସ୍ଥତା କରିଛନ୍ତି। ନ୍ୟାସନାଲ ହାଇୱେରେ ଗୋଟେ ଚିଫ୍ ଇଞ୍ଜିନିୟର ଏଥିରେ ଅଛି, ଏଥିରେ ନୟାଗଡ଼ର ଯେହେତୁ ବିଧାୟକର ଇଏ ଲୋକ ମନ୍ତ୍ରୀଙ୍କ ଲୋକ ସିଏ ବି ଥାଇପାରନ୍ତି। ତେଣୁ ଗୋଟେ ଭିଜିଲାନ୍ସ ଇନକ୍ୱାରି ହେଉ, ଯଦି ତୁମେ ସ୍ୱଚ୍ଛ ଶାସନର ଦୁହାଇ ଦେଇକି ଲାଞ୍ଚଖିଆ ଦେବା ନେବା ଅଭିଯୋଗରେ ସରକାରୀ ଚାକିରିଆଙ୍କୁ ବହିଷ୍କାର କରୁଛ, ତେବେ ତୁମେ ଗୋଟେ କଣ୍ଟ୍ରାକ୍ଟର କ'ଣ ପାଇଁ ଗୋଟେ ବିଧାୟକକୁ ଗାଡ଼ି ଦେଇଛି? ଇଏ ବଡ଼ ପ୍ରଶ୍ନ ଏବଂ ଭିଜିଲାନ୍ସ ତଦନ୍ତ ଡିମାଣ୍ଡ କରୁଛି କଂଗ୍ରେସ। ଏବଂ ସୁତା ରଣଜିତ ଦାସ ଯେଉଁ କଥା କହୁଛନ୍ତି ଯେ ଗୋଟେ ଠିକାଦାର, ଜଣେ ଠିକାଦାର ଯିଏ ରାଇଟ୍ ହ୍ୟାଣ୍ଡ କୁମାର ଦେବଦତ୍ତ, ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ, ଜଣେ କଣ୍ଟ୍ରାକ୍ଟର କେଉଁ ପାଇଁ, କେଉଁ ଉଦ୍ଦେଶ୍ୟରେ ଜଣେ ବିଧାୟକଙ୍କୁ ଲକ୍ଷେ, ଦୁଇ ଲକ୍ଷ, ପାଞ୍ଚ ଲକ୍ଷ, ଦଶ ଲକ୍ଷ, କୋଡ଼ିଏ ଲକ୍ଷର ନୁହଁ, କୋଟିଏ ଟଙ୍କାର ଗାଡ଼ି ଦେଇଛି? ଏହାର ଗୋଟେ ତଦନ୍ତ ହେବା ଦରକାର। ଏହାର ତଦନ୍ତ ହେବା ଦରକାର। ତଦନ୍ତ ହେବ କି ନାହିଁ ସେ ତ ଭଲସେ ଜଣା ଅଛି। ସୁତ ସୁରତ ବିଶ୍ୱାଳ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ପରିକେଶରେ ଅରୁଣ ବୋଥ୍ରା ଜାମୁକୋଳି ଗପ କହିଲେ, ଏଠି କ୍ରେଟା ଆଉ ଡିସ୍କଭରି ଗପ କହୁଛନ୍ତି ଖୋର୍ଦ୍ଧା ଏସ୍ପି, ପୁରା ଷଡ଼ଯନ୍ତ୍ରର କନ୍ସ୍ପିରେସିରେ ଇଏ ଗୋଟେ ବଡ଼ ପାର୍ଟ ଖୋର୍ଦ୍ଧା ପୁଲିସର। କଥା ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କର ପ୍ରଶ୍ନ ହେଉଛି, ଯେଉଁ ପୋଲିସ ଅଫିସରମାନେ ଏଭଳି ଭୁଲ ନିଷ୍ପତ୍ତି କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ସେଇଟା ବର୍ତ୍ତମାନ ତଦନ୍ତ ପକ୍ଷ ମାନେ ଅନ୍ତର୍ଭୁକ୍ତ ହେବା ଦରକାର। ହୋମ୍ ଡିପାର୍ଟମେଣ୍ଟର କେ ସିନିୟର ଅଫିସର ସ୍ପଷ୍ଟୀକରଣ ଦିଅନ୍ତୁ, ଏସ୍ପି ଖୋର୍ଦ୍ଧାଙ୍କ କଥା ତ ବୁଝି ହେଉନାହିଁ, ସେ ପରସ୍ପର ବିରୋଧୀ କଥା କହୁଛନ୍ତି। ପ୍ରକୃତ ସେ ଗାଡ଼ିର ନମ୍ବର କେତେ ଥିଲା, ଏ ଗାଡ଼ି ନମ୍ବର କାହିଁକି ଦେଲେ, ସେ ଗାଡ଼ି କାହାର, ଦୁଇଟା ନମ୍ବର କେମିତି ହେଲା, ଇଏ କଥା ବିଷୟରେ ହୋମ୍ ଡିପାର୍ଟମେଣ୍ଟ ନିଷ୍ପତ୍ତି ନେଉ। ଆଉ ଶୁଣନ୍ତୁ, ଭିଜିଲାନ୍ସ କଥା ଯେଉଁ ଭାଇ କହୁଛନ୍ତି, ମାନେ ତୁମେ ଗୁହାରି କରିବ ଯାହାକୁ, ମୁଁ ସ୍ୱାମୀ କରିଛି ତାକୁ, କ'ଣ ଏ ସରକାର ଭିଜିଲାନ୍ସ କ୍ରାଇମ୍ ବ୍ରାଞ୍ଚ କାହାକୁ କହିବେ? ଆପଣ ଟୋଟାଲ ସରକାରୀ ମେସିନାରୀକୁ, ଏ ସବୁ କ୍ରାଇମ୍କୁ ଘୋଡ଼େଇବା ପାଇଁ, ସବୁ ବିଜେଡ଼ି ନେତାଙ୍କୁ ଦୋଷମୁକ୍ତ କରିବା ପାଇଁ ଯାହା ଯାହା କରିବା କଥା କରୁଛନ୍ତି, କିନ୍ତୁ ଲୋକ କନଭିନ୍ସ ହେଲା ଭଳି ସ୍ପଷ୍ଟୀକରଣ ଗୃହ ବିଭାଗ ତରଫରୁ ଆସିବା ଦରକାର ଯେ ପୋଲିସର ଉଦ୍ଦେଶ୍ୟ ମନ୍ଦ ନଥିଲା, ଉଦ୍ଦେଶ୍ୟ ପକ୍ଷପାତିତା ନଥିଲା, ଏ କଥା ସ୍ପଷ୍ଟ ହେବା ଦରକାର। ନହେଲେ ଆମେ ବୁଝିବା ଯେ ସେ କ୍ରାଇମ୍ କରିବେ, ପୋଲିସ ତାଙ୍କୁ ସୁରକ୍ଷା ଦେବ, ଓଡ଼ିଶାବାସୀ ବା ବିରୋଧୀ ଦଳ କେବଳ ଏମିତି ସ୍ୱର ଉଠେଇବେ ତାର କିଛି ମାନେ ନାହିଁ। ଅତୀତ ଘଟଣାରେ ଲୋକ ଆମକୁ କହୁଛନ୍ତି ଆନ୍ଦୋଳନ ତ କଲ, କିଛି ତ ଫଳ ବାହାରିଲାନି। ଆରେ କେମିତି ବାହାରିବ, କେମିତି ବାହାରିବ ଯଦି ଗୋଟିକ ପରେ ଗୋଟିଏ ଘଟଣାକୁ ସମସ୍ତ ଅଫିସରଙ୍କୁ ଲଗେଇ, ପୋଲିସ ଅଫିସରଙ୍କୁ ସେ ଚାପି ଦେବା ପାଇଁ, ପ୍ରମାଣ ଲିଭେଇ ଦେବା ପାଇଁ, ଦୋଷୀକୁ ଖସେଇବା ପାଇଁ ଯଦି ପୋଲିସ କାମ କରିବ, ଆମେ କେମିତି ଆଶା କରିବା ଯେ ସେ ପୋଲିସ ସାଧାରଣ ଜନତାଙ୍କୁ ନ୍ୟାୟ ଦେବ ବୋଲି, ପୀଡ଼ିତଙ୍କୁ ନ୍ୟାୟ ଦେବ ବୋଲି ଆଦୌ ଆଶା କରିବା ସ୍ୱାଭାବିକ ନୁହେଁ। ତେଣୁ ଆମେ ରାଜ୍ୟ ସରକାରଙ୍କର ଗୃହ ବିଭାଗକୁ ଦାବି କରିବୁ ଯେ ସେ ସ୍ପଷ୍ଟୀକରଣ ଦିଅନ୍ତୁ, ନହେଲେ ଡିଜି ନିଜେ କୁହନ୍ତୁ ଯେ କେଉଁ ପରିସ୍ଥିତିରେ ପୋଲିସ ଏଭଳି ଭୁଲ ନିଷ୍ପତ୍ତି ନେଲା। ବାକି ପ୍ରଶାନ୍ତ ଜଗତାପ ଯଦି କେବଳ ଭୁଲ କରିଛନ୍ତି ସିଏ ଗୋଟେ ଭିନ୍ନ ଦିଗ, ଯଦି ପୋଲିସ ଭୁଲ କରିଛି ସେ କ୍ଷମଣୀୟ ଅପରାଧ ନୁହେଁ। ପ୍ରଶାନ୍ତ ଜଗତ ବିରୁଦ୍ଧରେ ଆଉ ଗୋଟେ କେସ୍ ହେଇଯାଇପାରେ, ପୋଲିସ ନିଜକୁ ଖସେଇବା ପାଇଁ କରିଦେଇପାରେ, କିନ୍ତୁ ପୋଲିସ କାହିଁ ଏକଥା କଲା ତା ସ୍ପଷ୍ଟୀକରଣ ଗୃହ ବିଭାଗ ଦବା ଦରକାର। ଓକେ, ସ୍ପଷ୍ଟୀକରଣ ଗୃହ ବିଭାଗ ଦଉ, ଏବଂ ଉତ୍ତରଦାୟୀ ଯେଉଁମାନେ ସେମାନେ ଉତ୍ତର ରଖିବେ ତ ନା ମୁହଁରେ ତୁଣ୍ଡି ମାରିକି ବସିବେ? ସୁକ୍ତ ରବିଦାସ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଏଇ ଘଟଣାର ତଦନ୍ତର ଫ୍ୟୁଚରକୁ ଆପଣ କେମିତି ଦେଖୁଛନ୍ତି? ଆଜ୍ଞା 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 ନାଇଁ ଦେଖନ୍ତୁ, ମୁଁ ତ କହିଛି ଆଗ ବର୍ତ୍ତମାନ ଏସ୍ପି ପ୍ରଥମେ ଇମିଡିଏଟଲି ସସ୍ପେଣ୍ଡ ହେବା ଦରକାର। ତାଙ୍କର ଯେଉଁ ବୟାନବାଜି, ଯେଉଁଭଳି ଭାବରେ ସେ ମିଥ୍ୟାର ଆଶ୍ରୟ ନେଇଛନ୍ତି ଏବଂ ଯେଉଁଭଳି ଭାବରେ ବିଭ୍ରାନ୍ତ କରିଛନ୍ତି, ତାଙ୍କୁ ତ ପ୍ରଥମେ କରିବା ଦରକାର। କିନ୍ତୁ ଏଇ ଘଟଣାଟି ପ୍ରଶାନ୍ତ ଜଗ୍ରାମଙ୍କ କ୍ରାଇମ୍ ଘଟଣାଟି ଓଡ଼ିଶାରେ କେବଳ ତାଙ୍କର କ୍ରାଇମ୍ ନୁହେଁ, ତା ସହିତ ପୋଲିସ, ମନ୍ତ୍ରୀ ଏବଂ କଣ୍ଟ୍ରାକ୍ଟରଙ୍କ ଭିତରେ ଯେଉଁ ନେକ୍ସସ୍ ଚାଲିଛି ଓଡ଼ିଶାରେ, ଯାହାକୁ ନେଇ ଏତେ ଅପରାଧ ହେଉଛି, ତା'ର ମଧ୍ୟ ଗୋଟେ ପର୍ଦ୍ଦାଫାସ କରୁଛି। ଦେଖନ୍ତୁ, ଆ ପଛରେ କରପ୍ସନ୍ ଆଙ୍ଗେଲ ବି ଅଛି, ମନ୍ତ୍ରୀ କଣ୍ଟ୍ରାକ୍ଟରଙ୍କର ନେକ୍ସସ୍ ଅଛି, ମନ୍ତ୍ରୀ ବିଧାୟକଙ୍କର ନେକ୍ସସ୍, ଯେଉଁଥିପାଇଁ କୋଟିଏ ଟଙ୍କାର ଗାଡ଼ି ତାଙ୍କୁ ଦେଇଛନ୍ତି, ଗିଫ୍ଟ ଦେଇଥାନ୍ତି, କେଉଁ ଦେହରେ ଦେଇଛନ୍ତି, ଏବଂ ଏଇ ଯେଉଁ ଘଟଣାର କିଏ ତଦନ୍ତ କରିବା ଉଚିତ? ମୁଁ ତ ଭାବୁଛି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଯଦି ସାଧୁତାରେ ବିଶ୍ୱାସ କରୁଥାନ୍ତି, ସରକାରୀ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି କରପ୍ଟ ଲୋକମାନଙ୍କୁ, ଭଲ କଥା, କିନ୍ତୁ ଏଇ ଯେଉଁ ତାଙ୍କ ନିଜ ଦଳର ମନ୍ତ୍ରୀ ବିଧାୟକ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ନେକ୍ସସ୍ ଚାଲିଛି ଏବଂ ତାକୁ ନେଇକି ଯେଉଁ ଅପରାଧ ହେଉଛି, ଏଇଟା ରାଜ୍ୟ ପାଇଁ ସବୁଠୁ ବଡ଼ ବିପଦ ଭାବରେ ଦେଖାଦେଇଛି। ଏହା ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେବେ କି?
कार्यानुष्ठान ने कि बड़ प्रश्न एसपी विरुद्ध में कार्यानुष्ठान हम कि तदंत निरपेक्ष केमती हम सीतारणजी दास क्विक रिएक्शन हाँपी चाहे विशेष रिएक्शन सीतारणजी दास देखु आम आज जाली नंबर गाड़ी जाली नंबर प्रसंग तो वर्तमान सारा राज्य आलोचनार विषय एवं एसपी जो दायित्वहीन मंतव्य को लेकिन आम संध्यान दायित्व संपन्न अधिकारी को भाव में मानने परस्पर विरोधी मंतव्य दौंती तादु आउ पादे आगो को जाई मुख्यमंत्री स्वच्छता एवं को लेकिन आम प्रश्न उठाई एवं जदि मुख्यमंत्री सतरे साधुता को आचरण अवलम्बन करुथिबे तेबे गोटे कंट्राक्टर कौन पे गोटे एमएलए को गोटे एमएलए को कोटे टकर गाड़ी उपहार एवं से कंट्राक्टर एत टा आणला कौटू एवं से कंट्राक्टर हूँ अरुण साहू खास लोक रईट ये अरुण सुरक्षा अभियान और काले पोल खोली से षड्यंत्र कि सिक्त सुरत विश्वास शेष रिएक्शन क्विक रिएक्शन ना चाहिए सिक्त सुरत विश्वास पुलिस खोर्धा पुलिस जदि कौन कार्यानुषान ग्रहण करना एक स्पष्ट हम संपूर्ण पुलिस प्रशासन थर्ड फ्लोर निर्देश बीजेडी नेता खसेवाई उद्यम करुच्ची आ मुखिया जो मुहरे तुंडी बांधिक बच्चे से 15 दिन 20 दिन अपेक्षा करेंगे पुणी दिव्यशंकर को सभार बसला भाया ये पिनाकी मिश्र वकिलाती बुद्धि जो कथा कहले जी निलंबित तो है से अटोमेटिक बहिष्कार होगा से बुद्धि चलोनि पुणी मुखिया पाखे बसवे दरकार पड़ कारण जाति ओडिया लोक भूली जाती यहाँ से धरी नहीं 20 दिन मसक पुणी तक जो अवस्था को सही अवस्था हो ओके बहुत बहुत धन्यवाद सुक्त रविदास सुक्त रणजित दास एवं सुक्त सुरत विश्वास जो कथ आसूची जे एसपी विरोध में कहीं आक्शन हम ना कहीं तथ्य लुचेबार अभोग आसूम सीए जदि रही है तदन दिन पक्ष केमती हम ये शासक दल रोटे सुचिंतित षड्यंत्र कि ये गोटे बड़ कन्स्पिरेसी कि कारपटदार किए क्या निर्देश खोर्धा एसपी ए जघन्य कांड घटे ये बड़ प्रश्न एवं ए प्रश्न ये आसूची जेहेतु गोटे गाड़ी जोटी डिस्कवरी गाड़ी रे क्रेटार नंबर लगे देखते खोर्धा एसपी महामिछ सत सामना को आसी जाइए समस्या सही रोक टोक यही रखुच्छी जय जगन्नाथ।